श्रीमद्भागवतं नाम पुराणं लोकविश्रुतं शृणोयात् श्रद्धया युक्तो मम सन्तोषकारणम्। भगवान ब्रह्मा को कहिछन्ति श्रीमद् भागवत नामक एही पुराण को प्रतिदिन श्रद्धायुक्त होई श्रवण करिबा उचित। एहा द्वारा मु संतुष्ट होइथाए। तेणु आसन्तु श्रद्धापूर्वक एही श्रीमद् भागवत महापुराण को आमे शुणिबा। सदैव पाद पंकजं मदीयमानसे निजं दधानमुत्तमालकं नमामि नन्दबालकं। समस्त दोष शोषणं समस्त लोकपोषणं समस्त गोपमानसं नमामि नन्दलालसं। नमामि नन्दलालसं नमामि कृष्णनागरं नमामि नन्दलालसं नमामि नटनागरम्। ॐ नमो भगवते वासुदेवाय। श्रीमद् भागवत महापुराण दशम स्कंध द्वादश अध्याय। बाळ गोपाळ संगे मिली बाछुरी रखु रखु हरि माइले बक बसासुर द्वादश अध्याय समाचार। श्री शुक उवाच हरिचरणे चित्त देई मुनि बोलन्ति राजा चाहि शुण परीक्ष महीपाल गोपरे पड़िला चहल भाजी अर्जुन वृक्ष पड़ी शबद मेघ घड़घड़ी भये कंपन्ति थरहर गोपाळे होइले बाहर बोलन्ति एकुआरे चाहि एकी शबद काहू होई निर्घात शोभिला तो गोळ गगने नाही मेघमाळ काहू ए शबद शोभिला देखिले अर्जुन भाजिला गोपाळे मिलिले सकळे जामळा अर्जुन रतळे बोलन्ति भाजिला केमंत पवन नाही बलवंत शस्त्रे छेदिला नाही केही भितरे मंज कीड़ा नाही किंपा पड़िला मही तळे बेनी अर्जुन एका बेळे डाळ देखन्ते एक एक देखिले पड़िछि बालक चकित होई कले कोळ बंधन होई अछि रोळ केनारी कला एड़े कर्म चिन्हिले यशोदानंदन बालके वृक्ष मूले थिले गोपाळ मानंकु कहिले यशोदा रोळे बांधी गला तळे ता सुत कांदुथिला बेनी वृक्षर मध्ये पशी रोळ टाणिला तळे बसी वृक्षे पड़िले बेगे भांगी एहार देह जहु लागी बेनी पुरुष सेही वृक्षे बाहर होइले प्रत्यक्षे तेजे गंजन्ति निशाकर एहार पादे देई शिर कि बोइले ता न जानी उत्तरे गले ही क्षणी शुणी हसिले गोपलोके बोलन्ति एक कुआरके बाळ वचन काहीं सत्य
ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେଇ, ନନ୍ଦର କୋଳେ ଦେଲେ ନେଇ। ଶୁଣି ମିଳିଲେ ଗୋପ ନାରୀ, କୃଷ୍ଣଙ୍କୁ ଆଣି କୋଳ କରି। ଗ୍ରହ ସଙ୍କିତେ ପୂଜା ବଳି, କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ବାଇ। ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଡୋଇ କଠାଉ ମଶୁଣି, ଆଣ ତୁ ଦୁଧର ଦୁହୁଣି। ଶୁଣି ଗୋବିନ୍ଦ ଘରେ ଯାଇ, ଆଣନ୍ତି କନ୍ଧେ ମୁଣ୍ଡେ ବହି। ଥୋଇ କରନ୍ତି କୌତୁକ, ଆହୁରି ଆଣି ବଇଁ ଦେଖ। ଭକତ ଜନଙ୍କର ଫଳ, ଗୋପେ ଦେଖାନ୍ତି ନନ୍ଦବାଳ। ଭକତ ଜନେ ଦିଅନ୍ତି ଦେଖା, ଗୋପେ ଅଇଲା କୋଳି ବିକା। ଡାକଇ କୋଳି କୋଳି ବାଣୀ, କୃଷ୍ଣ ଧାଇଁଲେ ତାହା ଶୁଣି। ବସନ ନାହିଁ କଟି ଭାଗେ, ମିଳିଲେ ଧାନ ରାଶି ଲାଗେ। ଧାନ ଆଞ୍ଜୁଳି ପେଟେ ଦେଇ, ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକାଗେ, ମାଣ ପାତିଲା ଦେଖି ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ତକ୍ଷଣେ ଝାଡ଼ିବେନି କର, ଅଞ୍ଜଳି କଲେ ଦାମୋଦର। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଏକ ନଦୀ, ବହଇ ବୃନ୍ଦାବନ ଭେଦି। ସେ ନଦୀ ତୀରେ ଏକ ଦିନେ, ରାମ ଗୋବିନ୍ଦ ତୋଷ ମନେ। ଗୋପ ବାଳକ ଗଣ ମେଳେ, ଖେଳନ୍ତି ନାନା କୁତୁହଳେ। ଉଛୁର ଦେଖି ନ ରୋଇଣୀ, ଚଞ୍ଚଳେ ଗଲେ ପୁତ୍ରେ ଆଣି। ଡାକନ୍ତି ମଧୁର ବଚନେ, ଗୋବିନ୍ଦ ନ ଶୁଣନ୍ତି କର୍ଣ୍ଣେ। କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଛାମୁରେ କହିଲା। ଶୁଣି ଯଶୋଦା ଗଲା ଖରେ, କୃଷ୍ଣ ଦେଖିଲା ନଦୀ ତୀରେ। ପୁତ୍ରର ସ୍ନେହ ମାୟା ମୋହେ, ସ୍ତନ ଯୁଗଳୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ, ଡାକଇ ଅଙ୍ଗୁଳି ଦେଖାଇ। ଆସ ମୋ तात ପ୍ରିୟ ସ୍ତନ୍ୟ, ଶ୍ରମେ ଆକୁଳ ତୋ ବଦନ। ଭୋଜନ ହୋଇଲା ଉଛୁର, ଆସ ତୁ ବେଗେ ଯିବା ଘର। ହେ ରାମ ଆସ କୃଷ୍ଣ ଘେନି, ବହୁତ ଦେବଇଁ ଲବଣୀ। ପିତା ଭୋଜନ ବେଳ ହୋଇ, ସଙ୍ଗେ ପୁଞ୍ଜିବ ବେନି ଭାଇ। ବାଳକେ ଯାନ୍ତୁ ଯେଝା ଘର, ବେଳ ଯେ ହେଉଛି
ଛୁର, ଦେହ ତ ଧୂଳିରେ ଧୂସର, ଜନ୍ମ ନକ୍ଷତ୍ର ଆଜ ତୋର, ଅରିଷ୍ଟ ଖଣ୍ଡନେ ତୋହର, ବିପ୍ରଙ୍କୁ ଗୋରୁ ଦାନ କର, ଦେଖ ବାଳକେ ତୋର ସଙ୍ଗେ, ବିବିଧ ଅଳଙ୍କାର ଅଙ୍ଗେ, ସ୍ନାନ ଭୋଜନ ଆସି କର, ଦେବଇଁ ନାନା ଅଳଙ୍କାର, ଏମନ୍ତ ବୋଲି ନନ୍ଦରାଣୀ, କର ଧରିଲେ ଚକ୍ରପାଣି, ରାମକୁ କାଖରେ ବସାଇ, ଘରେ ମିଳିଲେ ଦେବୀ ଯାଇ, କରାଇ ସ୍ନାନ ଭୋଜନ, ରଞ୍ଜିଲେ ରାମ କୃଷ୍ଣ ମନ, ଭୋଜନ ସାରି ଆଚମନ, ଆନନ୍ଦେ କରାଇ ଶୟନ, ବିପ୍ରଙ୍କୁ ଆଣି ସେ ଡକାଇ, ତାହାଙ୍କୁ ଗୋରୁ ଦାନ ଦେଇ, ହସ୍ତ ହୋଇଲେ ଦିନକର, ଗୋପାଳେ କରନ୍ତି ବିଚାର, ଏକ ଆରକେ ଅବହେଳେ, ନନ୍ଦର ଘରେ ମେଳ ହେଲେ, ବସିଲେ ନନ୍ଦ ଉପନନ୍ଦ, ମଧ୍ୟେ ଅନନ୍ତ ଆଦି କନ୍ଦ, ଗୋପାଳେ କରନ୍ତି ବିଚାର, ଶୁଭ ନ ଦେଖୁ ଗୋପପୁର, କହ କି କରିବା ଉପାୟ, ପୁତ୍ରଙ୍କୁ ପୂଜିଲା ଭୟ, ଶୁଣି ଉଠିଲେ ଉପନନ୍ଦ, ଯାହାର ଜୀବନ ଗୋବିନ୍ଦ, ଜ୍ଞାନେ ବୟସେ ବୃଦ୍ଧପଣ, ଗୋପଙ୍କୁ କହଇ କାରଣ, ଶିରେ ଯୋଡ଼ିଲା ବେନି କର, ଯୁକତେ ବୋଲଇ ଉତ୍ତର, ଚାଲ ନଥିବା ଗୋପପୁରେ, ଘର କରିବା ନଠାରେ, ଅନେକ ପଡ଼ିଲା ପ୍ରମାଦ, ପୁତ୍ରେ ତ ଆମ୍ଭର ସମ୍ପଦ, ଦେଖ ଯଶୋଦା ସୁତ ସଙ୍ଗେ, ସର୍ବ ବାଳକ ନାଶ ଯିବେ, ଅଳପ ଦିନେ ମହାଭୟେ, ଆପଦ ପଡ଼ିଲା ଥୋକାଏ, ତୋର ପୁଅକୁ ଦେଖ ନନ୍ଦ, କେତେ ପଡ଼ିଲା ପରମାଦ, ପୁତନା ମୁଖ ଅଛି ତରି, ଶୂନ୍ୟ ଦୈତ୍ୟ ନେଲା ହରି, ସକଟ ଭାଜି ଯେ ପଡ଼ିଲା, ସେବେଳେ ଗୋବିନ୍ଦ ରଖିଲା, ଏବେ ତରିଲା ପରମାଦୁ, ଯାମଳା ଅର୍ଜୁନ ଆପଦୁ, ଚାଲ ନଥିବା ଏ ନଗର, ନାଶ ନ ହେଉ ଗୋପପୁର, ଯଶୋଦା ଯେବେ ନ ଛାଡ଼ିବ, ଏକା ପୁତ୍ରକୁ ନ ପାଇବ, ଚାଲ ଆପଦ ନହୁଁ ଯିବା, ତେବେ ସେ ପୁତ୍ରଙ୍କୁ ପାଇବା, ସକଳେ ଦୃଢ଼ କର ମନେ, ଘର କରିବା ବୃନ୍ଦାବନେ, ବହୁତ ଫଳ କନ୍ଦମୂଳ, ନିର୍ମଳ ଯମୁନାର ଜଳ, ପର୍ବତ ନାମେ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଳ ତୃଣ, ଗୋପୀ ଗୋପାଳେ ତୋଷ ହେବେ, ବହୁତ କ୍ଷୀର ଗାଈ ଦେବେ, କାଲି ପ୍ରଭାତୁ ହୁଅ ସଜ, ଭାର ସକଟ ବେଗେ ସାଜ, ଗୋଧନ ଚଳି ଯାନ୍ତୁ ଆଗେ, ଗୋପ ବାଳକ ଧେନୁ ସଙ୍ଗେ, ସୁଖେ ରହିବା ବୃନ୍ଦାବନେ,
କିଛି ନ ଭାଳ ତୁମ୍ଭେ ମନେ। ଶୁଣି ମଣିଲେ ଗୋପେ ହିତ, ନିଜ ଭୁବନେ ଉପଗତ। ଯେଝାରେ ଘେନିଣ ସମ୍ପଦ, ଯାନ୍ତେ କରନ୍ତି ସିଂହନାଦ। ନନ୍ଦ ଯଶୋଦା ଏକ ମେଳେ, ରୋହିଣୀ ପୁତ୍ର ଘେନି କୋଳେ। ପଛେ ଚାଲନ୍ତି ଗୋପୀ ଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ସକଟ ମାନ ଯାନ୍ତି ଖରେ, ଧୂଳିରେ ଛନ୍ନ ଦିବାକରେ। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପାଳେ ଧନୁଶର ଘେନି, ନାନା ଶବଦେ ବେଣୁ ଧ୍ୱନି। ଯାଇ ହୋଇଲେ ବୃନ୍ଦାବନ, ଆନନ୍ଦ ଗୋପାଳଙ୍କ ମନ। ଯେ ବନେ ବିଜେ ଗୋପୀନାଥ, ସର୍ବଦା ବହଇ ବସନ୍ତ। ସୀମା ପରି ଗୋପପୁର, ଯେଝାରେ ତୋଳିଲେ ନବର। ଗ୍ରାମର ମଧ୍ୟେ ନନ୍ଦ ଘର, ଯହିଁ ବିଜୟ ଦାମୋଦର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ସାନନ୍ଦ ବେନି ଭାଇ, ବୋଲନ୍ତି ନନ୍ଦକୁ ବସାଇ। ଯେତେ ଅଛନ୍ତି ବସା ଘରେ, ଆମ୍ଭେ ରଖିବୁ ନଦୀ ତୀରେ। ଭୋତା ତ ନାହିଁ ତୁ ନ କର, ବସା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି, କାଲି ହୁଁ ବସା ରଖ ନେଇ। ପିତାର ବଚନେ ମୁରାରି, ଆନନ୍ଦେ ଚରାନ୍ତି ବାଛୁରୀ। ଗ୍ରାମ ନିକଟେ ଥାନ୍ତି ନିତ୍ୟେ, ବନେ ନ ଯାନ୍ତି ଭୟ ଚିତ୍ତେ। ବ୍ୟାଘ୍ର ଭଲ୍ଲୁକ ଆଦି ତ୍ରାସେ, ବସା ରଖନ୍ତି ଗ୍ରାମ ପାଶେ। ଗୋପାଳ ପୁଏ ଥାନ୍ତି ସଙ୍ଗେ, ଖେଳନ୍ତି ନାନା ରଙ୍ଗ ଭଙ୍ଗେ। କ୍ଷଣ କ୍ଷଣକେ ବେଣୁନାଦ, କେ କହୁ ତାଙ୍କର ଆନନ୍ଦ। ଏକ ଆରେକ ଭୁଜ ଧରି, ଯୁଦ୍ଧ କରନ୍ତି ବାଦ କରି। ବେଲ ଏଳା କଣ୍ଟା ଫଳେ, ତୋଳି ଆଣନ୍ତି ବୃକ୍ଷ ବାଳେ। ଏକ ଆରକେ ମରାମରି, ସାକ୍ଷୀ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି, ପୋଏ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି, ଆନନ୍ଦେ ଚରାନ୍ତି ବାଛୁରୀ। କଂସର ଆଜ୍ଞାରେ ଅସୁର, ଆସି ମିଳିଲା ଧାତିକାର। କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବସା ଗହଳେ ଗଲା ପଶି, ରାମଙ୍କୁ ଦେଖାନ୍ତି ଶ୍ରୀ ବସି। ଦେଖ ଦଇତ୍ୟ ବସା ପାଶେ, ଆମ୍ଭଙ୍କୁ ମାରିବାର ଆସେ। ମାୟା ବାଛୁରୀ ରୂପ ହୋଇ, କହି ହସନ୍ତି ବେନି ଭାଇ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବି କେଶନେ। ନିକଟେ ମିଳିଲେ ମୋର, ପାଦେ କରିବି ସତେ ଚୂର। ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ।
କଇଥ ଗଛ ଦେଖି ପୋଏ, ବୋଲନ୍ତି ରାମଙ୍କୁ ଥକାଏ। ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥକାଏ ବୃକ୍ଷ ତୋଳ। ଶୁଣି ସାନନ୍ଦ ବନମାଳି, ବସା ନିକଟେ ଯାଇ ମିଳି। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ। ଦେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି, ଫଳ ପଡ଼ିଲା ବୃକ୍ଷ ଝଡ଼ି। ବାଳକେ ଦେଖିଣ ଚକିତ, ବୋଲନ୍ତି ଧନ୍ୟ ନନ୍ଦ ସୁତ। ଆନନ୍ଦେ ଦେବେ କଲେ ସ୍ତୁତି, କୃଷ୍ଣଙ୍କୁ କଲେ ପୁଷ୍ପ ବୃଷ୍ଟି। ଏମନ୍ତେ ରାମ ବନମାଳି, ବସା ରଖନ୍ତେ ନାନା କେଳି। ସକାଳେ ଦଧି ଗୁଡ଼ ଅନ୍ନ, ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟେ ଯମୁନା କୂଳେ ଯାଇ, ବସା ରଖନ୍ତି ବେନି ଭାଇ। ବାଳକେ ଯେଝା ବସା ଘେନି, ଚରାନ୍ତି କରି ବେଣୁ ଧ୍ୱନି। ଦିନେ ନିଦାଘେ ଖରା ବେଳେ, ମିଳିଲେ ଯାଇ ନଦୀ କୂଳେ। ବସାଙ୍କୁ ପିଆଇ ବହନ, ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର, ସଧିରେ ନିହାରଇ ନୀର। କୃଷ୍ଣଙ୍କୁ ଦେଖି କାମରୂପୀ, କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାଏ, ଦେଖି ଡରିଲେ ଗୋପ ପୁଏ। ଏ ବନେ ଏଡ଼େ ବକ ଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ପୁଏ ପରଶଂସି, ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଉଠିଲେ ବେଗେ ତୀର, ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା, ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପ ବାଳେ, ଢଳି ପଡ଼ିଲେ ମହି ତଳେ। ଉଠିଣ କରନ୍ତି ରୋଦନ, ଚକିତେ ଚାହିଁ ଛନ ଛନ। ବକର ତାଳୁ ମୂଳେ ଥାଇ, ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି, ବେଗେ ଅନଳ ରୂପ ଧରି। ତପତ ଫାଳ ଯେହ୍ନେ ତେଜ, ତାଳୁ ଦହିଲେ ଦେବରାଜ। ତକ୍ଷଣେ ଘୋର ନାଦ କରି, କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର, ପୁଣି ଧାଇଁଲା ରୋଷ ଭର। ଅସୁର ମନେ ବିଚାରଇ, କୃଷ୍ଣର ଦେହେ କ୍ଷତ ନାହିଁ। ଏହାର ସୁକୁମାର ପିଣ୍ଡ, ଖଣ୍ଡେ କରିବି ଖଣ୍ଡ ଖଣ୍ଡ। ବିସ୍ତାରିବେନି ପାଟି ତୋଳି, ବେଗେ ଧାଇଁଲା ମହାବଳୀ। ଶୂନ୍ୟେ ଦେଖନ୍ତି ଦେବଗଣ, ଆଗ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି,
ଅସୁର ନ ପାରିଲା ଉଠି। ବାଳକ ମେଳେ ଯେ ଶ୍ରୀହରି, ଚିରିଲେ ବେନି ଫାଳ କରି। ଦେଖି ମିଳିଲେ ବୃନ୍ଦାର କେ, କୁସୁମ ବରସନ୍ତି ଥୋକେ। ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି, ଗୋପକୁ ଆଣିଲେ ବାଛୁରୀ। ପୁଏ କହିଲେ ଯେଝା ଘରେ, ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକର ତୁଣ୍ଡୁ ବୁରିଲା, ଭାଗ୍ୟ ଗୋ ଯଶୋଦାର ଥିଲା। ଚକିତ ହୋଇ ଗୋପ ଗୋପୀ, କୃଷ୍ଣଙ୍କୁ ଚାହାନ୍ତି ନିରୋପି। ବୋଲନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି, ଆପଣେ ଯାଉଛନ୍ତି ମରି। ଏ ପୁଅ ବାଳକ ସ୍ୱଭାବେ, ଏହାକୁ ହିଂସନ୍ତି ଦାନବେ। ତେଣୁ ହୋଇ ମୃତ୍ୟୁ ଯୋଗ, ଅନଳେ ଯେ ସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା, କେବେ ହେନୁ ହଇ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି, ରାମକୃଷ୍ଣଙ୍କୁ ପରଶଂସି। ସେ କଥା ହୋଇଲା ପ୍ରମାଣ, ଏହାଙ୍କୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ, ଶାନ୍ତି ଯେ କରାନ୍ତି ଥୋକାଏ। ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ, ତରିଲେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବୃନ୍ଦାବନ ଗମନେ ବତ୍ସାସୁର ବକାସୁର ବଧ ନାମ ଦ୍ୱାଦଶ ଅଧ୍ୟାୟ। ଗୋବିନ୍ଦ ହରେ गोपाल हरे, नटनागर कान्हा श्याम हरे। गोविंद हरे गोपाल हरे, नटनागर कान्हा श्याम हरे। गोविंद हरे गोपाल हरे, नटनागर कान्हा श्याम हरे। हरि शरणं हरि शरणं हरि शरणं हरि शरणं। गुरु शरणं गुरु शरणं गुरु शरणं गुरु शरणं। बाबा शरणं बाबा शरणं बाबा शरणं बाबा शरणं।